कार्तिक महात्म्य अष्टम अध्याय। नारद उवाच इत्युक्ता शुक्रमायुते राज्योत्तं चाभिषेचयेत् आमन्त्र्य सरितं नाथं ब्रह्मान्तर्धानमागतः। शृणु राजन ब्रह्मज्ञानी ब्रह्मवचने शुक्रमुनि जलंधर करी पूजा सिंधु देशरे कले राजा अनेक संपद बेभारे रहिले सिंधुक नगरे से राजा जात रुद्रवंशे विशेष इंद्र अपजसे अनणु जलु पूजिला तेणु असुर बुद्धि हेला विधाता गले बर देई सुस्त्रंकतहु शिक्षा पाई सागर सुत बड़े बड़ी नर राजांक दर्प दली सर्व संपत कला ठूल सिंधुंक देशे महिपाल असुरे नारायण डरे लुचि जे थिले तळपुरे से सर्व शुक्रंक आदेशे मिलिले जलंधर पासे शंभु निशंभु बाणासुर अघासकुनि शंखासुर हेति प्रहेति विप्रचिति घसुर घस्र स्वपति काल नेमिर पुत्र काल गजश्रवण वज्रमाल संबर वृष प्रभाकाशी कुंभकर्कश बेनियासी संबर वृष प्रभाकाशी कुंभकर्कश बेनियासी अइले बल महाबल हरित सुत ता सकल निश्चंद्र अग्नि कीर्ति माने मय दानव आसी मिले से ज्योतिश्चंद्र भास्कर खड़िगोरम महावीर अशील शील अनुदये सुरभिनी उरंती दये चंड प्रचंड मुंड आदि सुर से पिशन विवादी वज्रदंष्ट्र जे शुभ्र भानु वृषभ प्रभा वज्रतनु एमंते दैत्य बल जेते बळी की छाड़ी जे जामते मने दुर्गति सुमरिले जलंधरंक आश्रय कले सागर सुत ताकू देखी बंधु सोदर भावे लेखी संपद देई रखे पासे शुक्रंक वाक्य उपदेशे काल नौमी दैत्य जेमा रूपे सुंदरी द्विती उमा नाम ताहार वृंदावती सर्वलक्षणी साध्वी सती से कन्या शुक्र मंत्री बेले जलंधरंक विवाह कले से सतीपति व्रता पुण्य असुर तेज दिनु दिने तनुज बल संगे घेनी चिणिला सकल मेदिनी शपथ हिपे चक्रवर्ती होइला सागर संतति सागर सुत एक दिने विजय संभर्व आसने क्रसहिते दैत्य बल सनिधे अछंती सकल एमंते राहु महादैत्य पाताल पुरु उपगत मिलिला जलंधर आगे निज शरीर बेनी भागे ताहाकु देखी सिंधु सुत बोलोई एकी विपरीत केतते कला बेनी खंड काहीं पाइलु एड़े दंड एक कथा मोर आगे कह देखी आकुला मोर देह केतते कला एते सरी
আজ সারিবি তার শিরি। এমন্তে জলন্ধর বাক্য রাহু কহই অতি শোকে। ভদেব এ কর্ম মহর ভୃଗୁନନ୍ଦନଙ୍କୁ ପଚାର। ରାହୁ ବଚନେ ଦୈତ୍ୟ ନାହା ବୋଲାଇ ଗୁରୁ କହ ଏହା। ରାଜା ବଚନେ ସୂତ୍ର ମୁନି କହନ୍ତି ଶିଷ୍ୟ ସ୍ନେହ ଘେନି। ଶୁଣ ରାଜନ ଚୂଡ଼ାମଣି ଏ ପରା ସତ୍ୟ ଯୁଗବାଣୀ। ଦୁର୍ବାସା ସାପେ ହତ ଶିରି ତିନି ଭୁବନେ ଦୁଃଖ ପୁରୀ। ସମ୍ପଦ ଆସେ ସୁରାସୁର ମନ୍ଦରେ ମନ୍ଥିଲେ ସାଗର। ସେ କ୍ଷୀର ସାଗର ମନ୍ଥନୁ ଲକ୍ଷ୍ମୀ ସହିତେ କାମଧେନୁ। ପୁଷ୍ପକ ଆଦି ରଥ ଯେତେ ସୁରାଦି ଔଷଧ ସହିତେ। ହରିଚନ୍ଦନ ପାରିଜାତ ଉଚ୍ଚେ ଶ୍ରବାଦି ଐରାବତ। କସ୍ତୁଭ ଆଦି ମଣିମାନେ ଉପୁଜେ ସମୁଦ୍ର ମନ୍ଥନେ। ସେ ଅପସରା ଅଷ୍ଟନାରୀ ଅମୃତ ଘେନି ଧନ୍ୱନ୍ତରୀ। ଏମନ୍ତେ ଉପୁଜିଲେ ଯେତେ ବିଷ୍ଣୁ ତା ଦେବତାଙ୍କ ହିତେ। ଅମର ଭଣ୍ଡାରେ ରଖାଇ ଆପେ ଲକ୍ଷ୍ମୀ କି ବିଭା ହୋଇ। ଭୋଜନେ ପରସିଲେ ସୁଧା ଖାଇବେ ବୋଲି ସର୍ବେ ଶ୍ରଦ୍ଧା। ପତ୍ର ଆବରି ପନ୍ତି ମେଳେ ବସିଲେ ଦେବ କୁତୁହଳେ। ମାୟା ମୋହିନୀ ରୂପ ଧରି ଅମୃତ ପରସନ୍ତି ହରି। ଏ ରାହୁ କଶ୍ୟପ ସନ୍ତତି ସିଂହିକା ଗର୍ଭ ଉତପତି। ଚତୁରପଣେ ବୁଦ୍ଧି ବଳେ ମିଳିଲେ ଦେବ ତାଙ୍କ ମେଳେ। ସୁଧା ଭକିଲା ଆଗ କରି ଦେଖି କୋପିଲେ ନର ହରି। ଚକ୍ରେ ଛେଦିଲେ ଏହା ପିଣ୍ଡ ହୃଦୟ ଭାଗୁ ବେନି ଖଣ୍ଡ। ଅମୃତ ପ୍ରସାଦୁ ନ ମଲା ଏକ ଉଭୟ ମୂର୍ତ୍ତି ହେଲା। ତା ଦେଖି ବଳି ଆଦି ଦୈତ୍ୟ ଯୁଝିଲେ ଦେବଙ୍କ ସଙ୍ଗତେ। କାହୁଁ ଜାଣିବେ ଦୈତ୍ୟଗଣ ଦେବଙ୍କ ପକ୍ଷେ ନାରାୟଣ। ଆପେ ଗରୁଡ଼ କନ୍ଧେ ବସି ଅନେକ ନିଶାଚର ନାଶୀ। ଭୟେ ଭଜିଲେ ଦୈତ୍ୟ ବଳ ଏମନ୍ତେ ଗଲା କେତେ କାଳ। ବଳି ଯେ ଗୋତ୍ର ଅଭିମାନେ ଶରଣ ଗଲେ ତ୍ରିଲୋଚନେ। ପ୍ରସନ୍ନେ ବର ଦେଲେ ହର ବଳି ହୋଇଲା ବଳିୟାର। ଯୁଧେ ଅମର ଗଣ ଜିଣି ତ୍ରୈଲୋକ୍ୟ ହୋଇଲା କାରେଣି। ଦାନେ ହୋଇଲା ଅତି ଦାତା ତା ଜାଣି ଜଗତ କରତା। ମାୟା ବାମନ ରୂପେ ଆସି ଚିଳିକ ମୋହିଲେ ଛଦ୍ମରେ ବିପ୍ର ରୂପ ଧରି। ଦାନେ ହରିଲେ ତାର ଶିରି ରଖିଲେ ନେଇ ତଳପୁରେ। ଯେସନେ ରାଜ ଭୟେ ଚେରେ ଅସୁରେ ସେହି ମତ ହୋଇ। ଲୁଚିଲେ ତଳପୁରେ ଯାଇ ଏବେ ତ ଉଦ୍ଯୋଗ କାଳେ। ଆସି ଖଟିଲେ ପାଦ ତଳେ ତୁମ୍ଭେ ଏହାଙ୍କୁ ଦୟା କର ଅତି ଦୁର୍ଗତିରୁ ଧର। ଏବେ ପୁଛିଲ ଯେଉଁ କଥା କହିଲ ଶୁଣ ମହାରଥା। ଏ ରାହୁ ଦଣ୍ଡ ଏ ପ୍ରକାରେ ଏବେ ଖଟିଲା ଆସି ତୋରେ। ଏ ବାକ୍ୟ ମନ୍ତ୍ରୀ ମୁଖୁ ଶୁଣି କୋପେ କମ୍ପଇ ବୀରମଣି। କସ୍ମୁର ଦୈତ୍ୟ ଥିଲା ଆଗେ ତାକୁ ବୋଇଲା ଯାଅ ବେଗେ।
କହିବୁ ବାସବ ଅଗ୍ରତେ ସିନ୍ଧୁ ମନ୍ଥିଲା କି ନିମନ୍ତେ। ତହୁଁ ଯେତକ ଉପୁଜିଲା ସବୁତା କାହା ବୋଲେ ନେଲା। ତହିଁ ନଥିଲା ରକ୍ଷକାର ସେ ଘେନି ଏଡ଼େ ଗର୍ବ ତାର। ଅସୁର କୂଳ ଦୂର କରି ଦେବଙ୍କୁ ଘେନି ଭୁଞ୍ଜେ ଶିରି। ଏବେ ମୁଁ ଜାତ ମହାବୀର ସାଗର ସୁତ ଜଳନ୍ଧର। ମୋର ପିଅର ଦ୍ରବ୍ୟ ଯେତେ ଦେବେ ନେଇଛ ବଳକୃତେ। ସବୁତା ବାହୁଡ଼ାଇ ଦିଅ ନହିଲେ ପ୍ରାଣ ମୂର୍ଚ୍ଛିଥାଅ। ଏମନ୍ତ କହ ତାକୁ ଯାଇ ଶୁଣିକି ବୋଲେ ସଚି ସାଇ। ବୁଝି କରିବା ସିନା ଦ୍ୱନ୍ଦ୍ୱ ପୂର୍ବେ ଯେ ରୋପିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ ରାହୁଙ୍କୁ ଗୌରବ କରି ସନିଧେ ରଖିଲା ବିଶ୍ୱାସେ। ଭସ୍ମର ଗଲା ସ୍ୱର୍ଗ ବେଶେ। ପ୍ରବେଶ ହେଲା ସୁର ଆଳେ ଦ୍ୱାରେ ଯେ ଥିଲେ ଦ୍ୱାରପାଳେ। ତାହାଙ୍କୁ କହି ଦୂତ ବେଗେ ମିଳିଲା ସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ ବୋଲଇ ଶୁଣ ସଚି ସାଇ। ଭସ୍ମର ନାମ ମୋ ବିଦିତ ମୁଁ ଜଳନ୍ଧର ରାଜଦୂତ। ସେ ରାଜା ସାଗର ନନ୍ଦନ ଅଟଇ ବୈରୀ ଗଞ୍ଜନ। ଅଶେଷ ଭୂମଣ୍ଡଳପତି ବ୍ରହ୍ମା ବଚନେ ଚକ୍ରବର୍ତ୍ତୀ। ସକଳ ଲୋକେ ପ୍ରଭୁ ସେଇ ତାର ଉପରେ କେହି ନାହିଁ। ମୁଁ ତାର ଆଣିଛି ବାରତା ଶୁଣ ହେ ସକଳ ଦେବତା। ପୂର୍ବେ ସେ ମନ୍ଥିଲ ସାଗର ବିଷ୍ଣୁ ସହିତେ ସୁରାସୁର। ତହୁଁ ପାଇଲ ଯେତେ ଦ୍ରବ୍ୟ ତୁମ୍ଭେ ଆଣିଛ ତାହା ସର୍ବ। ନ ଦେଇ ଅସୁରଙ୍କୁ କିଛି ସେ କଥା ଜାଣି ସିନ୍ଧୁ ବସି। ବିଚାରେ ପିତା ଦ୍ରବ୍ୟ ତାର ସାଗର ସୁତ ଜଳନ୍ଧର। ତୁମ୍ଭଙ୍କୁ ଦେଇଛି ଉଦନ୍ତ ସିନ୍ଧୁ ମନ୍ଥନେ ଯେତେ ରୀତ। ମୋର ଗୋଚରେ ଦିଅ ବେଗେ ଘେନାଇ ଆସ ସଙ୍ଗେ ସଙ୍ଗେ। ରାଜାଙ୍କୁ କର ଦର୍ଶନ ଫଳ ଯେବେ ମନେ ଘେନ। ଏମନ୍ତେ ଦୂତ ବାକ୍ୟ ଶୁଣି କୋପେ କହଇ ବଜ୍ରପାଣି। କିଙ୍କର ଗଣଙ୍କୁ ଅନାଇ ବୋଲଇ କି କହଇ ବାଇ। ଏଠାରୁ ନିଅ କେଶ ଧରି ଘଉଡ଼ ଜୀବନେ ନ ମାରି। ବାସବ ଆଜ୍ଞା ପରମାଣେ ଧାଇଁଲେ ସେ କିଙ୍କର ଗଣେ। ଭସ୍ମର କେଶ ଧରି ନେଲେ ନଗ୍ର ଉପାନ୍ତେ ଛାଡ଼ିଦେଲେ। ପ୍ରଭାବ ପାଇ ମହାବଳୀ ସିନ୍ଧୁଙ୍କ ଦେଶେ ଯାଇ ମିଳି। କହିଲା ଜଳନ୍ଧର ଆଗେ ଭସ୍ମର ବାକ୍ୟ ଶୁଣି ରାଗେ। ସତ୍ରୋଦେ ସାଗର ନନ୍ଦନ ସାଜିଲା ଅସୁର ସୈନ୍ୟ। ଶୁକ୍ରମନ୍ତ୍ରୀ କି ବେଗେ ନେଇ ସ୍ୱର୍ଗକୁ କଲା କଟକାଇ। ସହସ୍ରେ କଉଣିତା ବଳ ଗମନ୍ତେ କମ୍ପେ ଭୂମଣ୍ଡଳ। ରଥ ତୁରଙ୍ଗ ଯେ ପଦାତି ରଣେ ସାଜନ୍ତି ରଙ୍ଗେ ଅତି। ବଜାଇ ଟମକ ନିଶାଣ ଚଳନ୍ତି ନିଶାଚର ଗଣ। ବିମଳ ଚକ୍ର ପନ୍ତି ପନ୍ତି ନଦୀ ସେଦିନ କର ଜ୍ୟୋତି। ଥାଟ ଚଳନ୍ତେ ଉଡ଼େ ରେଣୁ
ଗଗନ ଅନ୍ଧକାର ତେଣୁ। ମେରୁ ପର୍ବତ ଉଠି ବଳ ଲଙ୍ଗିଲେ ଦେବତାଙ୍କ ସ୍ଥଳ। ଜାଣି ସକଳ ସୁରଗଣେ ଇନ୍ଦ୍ର ସହିତେ ମିଳି ଋଣେ। ଦେବଦାନବେ ଭେଟ ପଡ଼ି ପ୍ରୀତି ଉପ୍ରଧ ଦୂରେ ଏଡ଼ି। କରନ୍ତି ସେହି ଘୋର ଋଣ ବିନ୍ଧନ୍ତି କୋଟି କୋଟି ବାଣ। ବଜ୍ର ସଦୃଶେ ବାଣ ପଡ଼ି ଶବଦ ଯେହ୍ନେ ଘଡ଼ ଘଡ଼ି। ଦୁହୁନ୍ଦିବି ନିଶାଣର ଧ୍ୱନି ଶବଦେ କମ୍ପେ ସ୍ଫୁରତିନି। ବିବିଧ ଅସ୍ତ୍ର ଆତଜାତ ଦେବଙ୍କ ଶର ନିରିଘାତ। ଦୈତ୍ୟ ବିନ୍ଧନ୍ତି ତୀକ୍ଷଣ ଶର ଯେହ୍ନେ ପର୍ବତେ ଜଳଧାର। ରଥ ମାତଙ୍ଗ ହସ୍ତି ଚଢ଼ି ଯୁଦ୍ଧ କରନ୍ତି ଆଗ ବଢ଼ି। ପଦାତି ବଳ ମିଶାମିଶି ଯୁଝନ୍ତି ଅସଶସ୍ତ୍ର ପେଶି। କାଣ୍ଡ କୁଠାର ଚକ୍ର କାତି ପରିଗ ଭୂଷଣ୍ଡି ଶକତି। ଗଦା ଗୁରୁଜ ଶୂଳ ଧରି ବିଚିତ୍ର ପାଦ ଗତି କରି। ସେ ଅପିପତ୍ର କରେ ତୋଳି ପ୍ରହାର କରୁଛନ୍ତି ବଳି। ଆଡ଼ନ୍ତି ଛାଡ଼ନ୍ତି ସବୁରି କେମାଲ ଯୁଧେ ଧରା ଧରି। କେ ପଡ଼ି ଗଡ଼ି ରଡ଼ି ଛାଡ଼େ ଶବଦେ ଗିରି ଶୃଙ୍ଗ ଝଡ଼େ। ଦେବ ଦୈତ୍ୟଙ୍କ ବୀର ଡାକେ ମେରୁ କମ୍ପଇ ମହି ଶଙ୍କେ। ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ନ୍ତି ଅପବୃତ ବାଣ। ଶସ୍ତ୍ର ବିଘାତେ ଛିର ଛିଡ଼ି ମଡ଼ା ଉପରେ ମଡ଼ା ମଡ଼ି। ଉଭୟ ଥାଣ୍ଟୁ ଶିର ତୁଟି କବନ୍ଦ ନାଚେ କୋଟି କୋଟି। ରକତ ନଦୀ ପ୍ରାୟ ହୋଇ ସାଗର ମାର୍ଗେ ବହି ଯାଇ। ଏମନ୍ତ ଦୁର୍ଲଭ ସମର ବାସବ ସଙ୍ଗେ ଜଳନ୍ଧର। ଯେତେ ଯୁଝିଲା ଅଙ୍ଗ ଛଳେ କହିଲେ ନ ସରିବ କାଳେ। ଏହି ପ୍ରକାରେ ଦେବ ଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଦିନ ଅନ୍ତରେ ବେନି ବଳେ ରହନ୍ତି ଗଙ୍ଗା ବେନି କୂଳେ। ନିଶା ଭାଗରେ ଶୁକ୍ର ଆସି ସଂଗ୍ରାମ ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆନ୍ତି ଅସୁର ସଇନି। ରାଜା ଛାମୁକୁ ଘେନି ଯାନ୍ତି ତଦନନ୍ତରେ ବୃହସ୍ପତି। ଦ୍ରୋଣାଦି ପର୍ବତରୁ ଆଣି ଜାନାମ ବୈଶଲ୍ୟ କରଣୀ। ସେ ବୃକ୍ଷ ପତ୍ର ରସ ନେଇ ଦେବଙ୍କୁ ଜୀବ ଦାନ ଦେଇ। ଏମନ୍ତେ ବଢ଼େ ବେନି ବଳ ରାତ୍ର ପାହିଲେ ରଣଗୋଳ। ଯୁଦ୍ଧ କରନ୍ତି ଅଙ୍ଗ ଛଳେ ବିଶ୍ୱଦକ୍ଷେତ୍ରୀ ବେନି ବଳେ। ଋଣେ ପଡ଼ନ୍ତି ଯେତେ କ୍ଷତ୍ରୀ ରାତ୍ରେ ଜିଅନ୍ତି ବେନି ମନ୍ତ୍ରୀ। ଏମନ୍ତ କେତେ ଦିନ ଅନ୍ତେ ସାଗର ସୁତ କୋପଚିତେ। ପୁତ୍ରଙ୍କୁ ପଚାରିଲା ରାଇ ବୋଇଲା ଶୁଣ ବାକ୍ୟ ସାଇ। ମୋହି ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହାରଇ ନିତେ। ସେ ପୁଣି ଆର ଦିନ ଆସି ଯୁଦ୍ଧ କରନ୍ତେ ଋଣେ ପଶି। କେମନ୍ତେ ପାନ୍ତି ନିଜ ଦେହ
तुम्भे ताकि पाई न कह। नृपति बचने संशय शुक्र कहन्ति शुण राय। देवंक गुरु बृहस्पति जानन्ति सर्व कर्म रीति। से जे देवंक हित पाई द्रोणादि पर्वतकु जाई। जेउ औषध तहि अछि ताहा आणन्ति गुरु बाछि। से वृक्ष रस नासे देई मृत देवतांकु जियाई। एकथा सत्य नृपमणि आम्भे निश्चय अछु जानी। कहिलु तुम्भर आचर मंत्रीर एमंत विचार। सकल कथा बुझिथिब नृपति पुछिले कहिब। तू एबे जानिलु निश्चय विचारी कार्य कर राय। मंत्री बदनु एहा शुणी सागर सुत मने गुणी। गमन कला निशा काले देव शैल भुज बेले। उपाड़ी आनिला त्वरिते समुद्रे रखिला गुपते। गिरि न देखि बृहस्पति विस्मय मने विचारन्ति। देवंकु नाही आउ गति जहा अर्जिला सुरपति। ईश्वरे कला द्रोह कर्म एभे छाड़िला निश्चय धर्म। एते विचारी कुरुचिते कहिले देवंक अग्रते। विबुध गणे तुम्भे शुण द्रोणादि गिरि आम्भ प्राण। नाना औषध करी जेते अमर पीयूष सहिते। गुप्ते रखिथिली तहि मबिनु न चिन्हन्ति केई। एबे असुरे नेले हरि न चिन्हि गिरि आदि करी। एबे तो बुद्धि नाही आउ काली समरे जे बाजिउ। सागर सुत जलंधर छेदिब सभिंकर शिर। एथकु नाही परित्राण मोर वचन एबे शुण। उफेगी स्वर्गपुर बास पळाई जीवा सर्वे आस। कनकगिरी गुहादिरे गुप्ते रहिबा निर्भरे। मने सुमरी श्रीपति खंडिबा सकल दुर्गति। एमंते गुरु शिक्षा पाई सकल देव लोके जाई। कांचनगिरी त्रोटे पति मने सुमरी ब्रह्मराशि। गुप्ते रहिले निश्चिंते देवंकु न देखि दैत्य। आनंदे विहरन्ति स्वर्गे सागर सुत कर्म भागे। देवंक पण जणे जणे आवरी निशाचर गणे। कारेणी हेले तिनी पुरे देवे लुचिरे प्राण डरे। विपत्ति खंडिबा निमन्ते मन निवेशी लक्ष्मीकान्ते। जे प्रभु सर्व अंतर्यामी देवंक देव देव स्वामी। सकल लोक परे वास नमहि महादेव दास। इति श्री पद्मपुराणे उत्तरखंडे कार्तिक महात्म्य देवलोक गोपनं नाम अष्टमोऽध्याय।